ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଲି ଛୋଲା ଭଟୁରା। ଏଇ ଚିଲି ଛୋଲା ଭଟୁରା କରିବା ପାଇଁକା ମୁଁ ରଖିଛି ଏଠି ବଏଲ୍ କରିକି ରଖିଦେଇଛି ଛୋଲା ଭଟୁରାକୁ। ଏଠି ବ୍ୟାଟର୍ ତିଆରି କରିବା ପାଇଁକା 2 ଚାମଚ ମଇଦା ରଖିଛି, 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ବେସନ, 1 ଚାମଚ ରଖିଛି କସୁରୀ ମେଥି, ଅଳ୍ପ ହାଫ୍ ଟିସ୍ପୁନ୍ ଖଣ୍ଡେ ରଖିଛି ଗରମ ମସଲା, ହାଫ୍ ଟିସ୍ପୁନ୍ ଲୁଣ, 1/4 ଟିସ୍ପୁନ୍ ରଖିଛି ଗୋଲମରିଚ ଗୁଣ୍ଡ, ଆଉ 1 ଟିସ୍ପୁନ୍ ରଖିଛି ଅଦା ରସୁଣ ଆଉ କଞ୍ଚାଲଙ୍କାର ପେଷ୍ଟ। ଏସବୁକୁ ମିଶାଇକି ମୁଁ ଗୋଟେ ବ୍ୟାଟର୍ ତିଆରି କରିବି। ବ୍ୟାଟର୍ଟା ତିଆରି କରିଦେଲି, ଲଙ୍ଗ ସ୍ପ୍ରି ରହିବା ଦରକାର ବ୍ୟାଟର୍ଟା, ଟିକେ ବି ଗେଟା ଗେଟା ଯେମିତି ନ ରହିବ ସେଇ ଟାଇପ୍ର ବ୍ୟାଟର୍ ତିଆରି କରିବା। ସେଥିରେ ବ୍ୟାଟର୍ ଦେହରେ ଆମେ ଛୋଲା ଭଟୁରା, ସିଝା ଛୋଲା ଭଟୁରାକୁ ପକାଇଦେବା। ପକାଇ ଦେଇକି ଭଲସେ ମିକ୍ସ କରିଦେବା ବ୍ୟାଟର୍ ସହିତ। ଏଥିରେ ମୁଁ କଡ଼େଇରେ ତେଲ ରଖିକି ଗରମ କରିଦେଇଛି, ଏଥିରେ ଛୋଲା ଭଟୁରାକୁ ଛାଣିଦେବା। କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛାଣିଦେବା। ଗ୍ୟାସ୍କୁ ମିଡ଼ିୟମ୍ରେ ରଖିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଏଥର ହେଇ ଯେଉଁ ଛୋଲା ଭଟୁରା ଗୁଡ଼ାକ ହେଇଗଲାଣି, ତାକୁ କାଢ଼ି ନେବି। ଛୋଲା ଭଟୁରା ଚିଲି କରିବା ପାଇଁ ତେଲ ଦେଇଦେଲି, 3 ଟେବୁଲ୍ସ୍ପୁନ୍ ତେଲ ଦେଇଦେଇକିରି ତେଲଟା ଗରମ ହେଲା ପରେ ମୁଁ ତା ଦେହରେ ପକାଇବି ଗୁଣ୍ଡ କଟା ପିଆଜ, ଅଳ୍ପ ଟିକେ ଭାଜିଦେବା, 1 ଟେବୁଲ୍ସ୍ପୁନ୍ ରସୁଣ, ଗୁଣ୍ଡ କଟା ରସୁଣ ପକାଇଦେବା, 1 ଟେବୁଲ୍ସ୍ପୁନ୍ ଗୁଣ୍ଡ କଟା ଅଦାକୁ ପକାଇଦେବା, ଲଙ୍କା ଗୁଣ୍ଡ କଟା, ଯେତିକି ରାଗ ଆପଣ ଖାଇବେ ସେଇ ଅନୁଯାୟୀ ଲଙ୍କାଟା ପକାଇବେ। ମୁଁ 1 ଟେବୁଲ୍ସ୍ପୁନ୍ ଲଙ୍କା ଗୁଣ୍ଡ କଟା ପକାଇ ଦେଇଛି। ସବୁକୁ ମିଶାଇକି ହାଲକା ଭାଜିଦେବା। ଯେଉଁ ଗୁଣ୍ଡ ପିଆଜ ରସୁଣ ଅଦା କଞ୍ଚା ଲଙ୍କା ପକାଇଥିଲି ସେଇଟା ହାଲକା ଭାଜିଦେବା, ଜଷ୍ଟ କଞ୍ଚା ବାସନାଟା ତା'ର ପଳାଇଲେ ଆମେ ପକାଇଦେବା। 1 ଟେବୁଲ୍ସ୍ପୁନ୍ ଧନିଆ ପାଉଡ଼ର, 1/2 ଟିସ୍ପୁନ୍ ଜିରା ପାଉଡ଼ର ପକାଇକି ଟିକେ ଗୋଳାଇଦେବା, ହାଲକା ଭାଜି ଦେଇକିରି ଆମେ ଏଥର ସସ୍ ପକାଇଦେବା। 2 ଟେବୁଲ୍ସ୍ପୁନ୍ ଟମାଟୋ ସସ୍ ଆଉ 1 ଟେବୁଲ୍ସ୍ପୁନ୍ ଚିଲି ସସ୍ ପକାଇଦେବା। ଚିଲି ସସ୍ ଟମାଟୋ ସସ୍ ପକାଇକି ହାଲକା ଭାଜି ନେବା। ଏଠି 1 ଟେବୁଲ୍ସ୍ପୁନ୍ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟାକୁ ପକାଇଦେବା। ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ମୁଁ ଏଠି 1 ଟେବୁଲ୍ସ୍ପୁନ୍ ଦେଇଦେଲି। ତାକୁ ହାଲକା ଭାଜି ନେବା, 1 ମିନିଟ୍ ଭାଜି ନେବା, ଜଷ୍ଟ କଞ୍ଚା ବାସନା ଯିବା ପର୍ଯ୍ୟନ୍ତ। ଏଥର ହାଲକା ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। କିଛି କଟା ପିଆଜ, ସ୍କୋୟାର୍ ସାଇଜ୍ର ପିଆଜ କାଟିକି ରଖିଛି ସେଇଟା ପକାଇଦେବା, ଟମାଟୋ ବି ପକାଇଦେବା। ଏଥର ମୁଁ କିଛି ରେଡ଼୍ କ୍ୟାପ୍ସିକମ୍ ରଖିଛି ସେଇଟାକୁ ପକାଇଦେବି, ପକାଇକି 2 ମିନିଟ୍ ଖଣ୍ଡେ ଭାଜିଦେବା। ଏଥର ମୁଁ ସୋୟା ସସ୍ 2 ଟେବୁଲ୍ସ୍ପୁନ୍ ଦେଇଦେବି। ଏଠି 1 ଟେବୁଲ୍ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ରଖିଛି ସେଇଟାକୁ ଦେଇଦେବି।
टीस्पून गोलमरीचर गुंडटा को देदेवि मते कॉर्नफ्लोर गोळेकि देथिले आउ टिके पानी दे देबा सोला बुटा मुझे पकई देती सोला बुटा पकला दुई मिनिट खंडे जस्ट गोल धनिया पत्र पक गैस अफ करदे जदि रेसीपीटी घर ट्राए करूँ केमी लगे आप मतामत मो कमेंट बक्स में निश्चय जनातु आदि मो भिडी भल लगे तो लाइक शेयर सब्सक्राइब करने को बिलकुल ही भूलना।